ଟଙ୍କାରେ 15ଟି ଲେଖାଏଁ ଲେମ୍ବୁ ବିକିବାରୁ 9 ଶତକଡ଼ା କ୍ଷତି ହେଲା। ଟଙ୍କାରେ କେତୋଟି କରି ବିକିଥିଲେ 5 ଶତକଡ଼ା ଲାଭ ହୋଇଥାନ୍ତା? ଦେଖିବା ଏଠି ନା କ୍ଷତି ସମାନ 9 ଶତକଡ଼ା। ଓକେ, ତାପରେ ଆମକୁ କ'ଣ କରିବାର ଅଛି ନା ଲାଭ କରିବାର ଅଛି କେତେ 5 ଶତକଡ଼ା। ଓକେ, ଜିନିଷଟା କ'ଣ ନା 15ଟି ଲେଖାଏଁ ଲେମ୍ବୁ ବିକିବାରୁ 9 କ୍ଷତି ହେଲା। ମନେ କର ଏଠି ଇଏ ହେଲା କ୍ରୟ ମୂଲ୍ୟ, ଇଏ ହେଲା ବିକ୍ରୟ ମୂଲ୍ୟ, ଇଏ ହେଲା ଲେମ୍ବୁ। ଓକେ, ଇଏ ହେଲା ମନେ କର କ୍ରୟ ମୂଲ୍ୟ ହେଲା 100 ଟଙ୍କା, ଠିକ୍ ଅଛି। କ୍ଷତି ହେଲା କେତେ? କ୍ଷତି ଫାଷ୍ଟ କିରି ଆମେ କ'ଣ କଲେ ନା କ୍ଷତି ହେଇଛି ଆମ 9 ଶତକଡ଼ା। କେତେ ନା 15ଟି ଲେଖାଏଁ ଲେମ୍ବୁ ବିକିବାର, 9 ଶତକଡ଼ା ହେଲା କ୍ଷତି। 9 ଶତକଡ଼ା କ୍ଷତି ଯଦି ହେଲା 109 ଟଙ୍କା କ୍ଷତି, ମାନେ ବିକ୍ରୟ ମୂଲ୍ୟ କେତେ ହେବ? 91 ଟଙ୍କା। ତ ଲେମ୍ବୁ କେତେ? 91 ଟଙ୍କାର ଲେମ୍ବୁ କେତେ ହେବ? ଟଙ୍କାକୁ କେତେଟା ଆମେ ଲେମ୍ବୁ ଦେଲେ ନା 15ଟି? 91 × 15 ସମାନ କେତେ ନା 1365 ଟି ଲେମ୍ବୁ। ତାପରେ କ'ଣ କରିବା ନା ଲାଭ କରିବାର ଅଛି କେତେ? ଟୋଟାଲ ଲେମ୍ବୁ ହେଲା 1365 ହେଲା, କିଣିସ୍ତି କେତେ 100 ଟଙ୍କାରେ, ଠିକ୍ ଅଛି। 100 ଟଙ୍କାରେ କିଣିଲେ ବିକିବା କେତେ ନା 5 ଶତକଡ଼ା ଲାଭ, 5 ଶତକଡ଼ା ଲାଭ ଯେ କେତେ ନା 105 ଟଙ୍କାରେ ବିକିବା। ଆଚ୍ଛା, 105 ଟଙ୍କାରେ ବିକିଲେ କେତେଟା ଲେମ୍ବୁ ନା 1365 ଲେମ୍ବୁ। ତ ଟଙ୍କାକୁ କେତୋଟି ଲେମ୍ବୁ ହେବ ନା 1365 ବାଏ 105 ଇକ୍ୱାଲ ଟୁ କେତେ ହେବଟା? 105ରେ କାଟିଲା ମାନେ କେତେ? 13ଟି ଲେମ୍ବୁ। ଇଏ ହେଇଗଲା ଆପଣଙ୍କର ଆନ୍ସର। ଥ୍ୟାଙ୍କ ୟୁ।